ସିଏ ରସିକ ନାଗର, ପୁଣି ରାଜାଧିରାଜ, ସିଏ ଉଠିଲେ ସବୁକିଛି ଚଳଚଞ୍ଚଳ, ପୁଣି ସିଏ ଶୋଇଲେ ସବୁକିଛି ଶୂନଶାନ। ତାଙ୍କ ନିଦ୍ରାରେ ବ୍ୟାଘାତ ନ ହେବା ପାଇଁ ନାନାଦି ଦ୍ରବ୍ୟ, ପୁଣି ନାନାଦି ସେବକ ଖଞ୍ଜା, କାହିଁକିନା ସେ ପରା ଜଗତ ଠାକୁର ଆମ କାଳିଆ ରାଜା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୈନନ୍ଦିନ ବାଇଶ ନୀତି ମଧ୍ୟରୁ ଶେଷ ନୀତି ପହୁଡ଼ ନୀତି। ବଡ଼ସିଂହାର ବେଶରେ ନାନାଦି ପୁଷ୍ପ ଅଳଙ୍କାରରେ ଭୂଷିତ ହେଲା ପରେ ପ୍ରତ୍ୟେକ ଦିନ ଗଜଦନ୍ତ ରତ୍ନ ପଲଙ୍କରେ ନିଦ୍ରା ଯାଆନ୍ତି କାଳିଆ ସାନ୍ତ। ତାପରେ ହୁଏ ପହୁଡ଼, କଳା ଠାକୁରଙ୍କୁ ଚନ୍ଦନ ଲାଗି ହୁଏ, ପୁଣି ପଇଡ଼ ଅର୍ପଣ ହୁଏ, ପୁଣି ବିଡ଼ିଆ ମଣହି ହେଲେ ଯାଇ ସାଆନ୍ତକୁ ନିଦ ହୁଏ। ଭଣ୍ଡାର ଘରେ ଥିବା ଶୈନ ପ୍ରତିମାଙ୍କୁ ପାଳିଆ ପୁଷ୍ପାଳକ ନେଇ ବଳଭଦ୍ର ଓ ଜଗନ୍ନାଥଙ୍କ ନିକଟରେ ଯଥାକ୍ରମେ ବିଜେ କରାନ୍ତି। ଏହି ସମୟରେ ଚନ୍ଦନ ଲାଗି କରାଯାଏ। ଶୋଇବା ପୂର୍ବରୁ ମହାପ୍ରଭୁଙ୍କୁ ପଇଡ଼ଟିଏ ଅର୍ପଣ କରାଯାଏ। ଏହାପରେ ହରପ ନାୟକ ସେବକ ବିଡ଼ିଆ ପାନ ମଣହି କରାଇବା ସହ କିଛି ପାନ ବଟାରେ ମହାପ୍ରଭୁଙ୍କ ପଲଙ୍କ ନିକଟରେ ରଖିଥାନ୍ତି। କାଳେ ରାଗ ଲାଗିଲେ ନିଦ ଭାଙ୍ଗିଯିବ, ସେଇଥିପାଇଁ ଏହି ପାନରେ ଲବଙ୍ଗ ଦିଆଯାଇଥାଏ। ଶେଷରେ ହୁଏ ପହୁଡ଼ ଆରତୀ। ଜୟ ବିଜୟ ଦ୍ୱାରଠାରେ ଡମ୍ବୁରୁ ପକାଯାଏ। ଶୟନ ପ୍ରତିମା ଏହି ଡମ୍ବୁରୁ ଉପରେ ବିଜେ କରନ୍ତି। ପଇଡ଼ ଓ ବିଡ଼ିଆ ମଣହି ପରେ କର୍ପୂର ଓ ସଞ୍ଜକାଳୀ ପିଠଉ ଆଳତୀ ହୋଇ ପୁଷ୍ପାଞ୍ଜଳି ଦିଆଯାଏ। ଏହି ଉତ୍ତାରେ ଶୟନ ଠାକୁରଙ୍କୁ ମହାପ୍ରଭୁଙ୍କ ପଲଙ୍କକୁ ବିଜେ କରାଯାଇ ଜୟ ବିଜୟ ଓ ଭିତର ଦକ୍ଷିଣ ଦ୍ୱାର ବନ୍ଦ କରି ଦିଆଯାଏ। ଲିଭାଇ ଦିଆଯାଏ ଛାମ ବୈଠା ଓ ଅଖଣ୍ଡ ବୈଠା। ସେବକେ ମଣିମା ମହାବାହୁଙ୍କୁ ପହଡ଼ିବାକୁ ନିବେଦନ କରି କଳାହାଟ ଛାମୁଦୁଆର ଓ ଜୟ ବିଜୟ ଦ୍ୱାର ବନ୍ଦ କରି ମୁଦ ଦିଅନ୍ତି। ଆମର ଠାକୁରଙ୍କର ଯେଉଁ ବିଡ଼ିଆ ପାନ ହୁଏ ସେଇଟା ବିଭିନ୍ନ ସମୟରେ ଭୋଗ ଧୂପ ସରିବା ପରେ ଠାକୁର ପାନ ଖାଆନ୍ତି, ବିଡ଼ିଆ ସମର୍ପଣ କରାଯାଏ। ଏବଂ ଯେତେବେଳେ ଚନ୍ଦନ ଲାଗି ହୁଏ ସେତେବେଳେ ମଧ୍ୟ ବିଡ଼ିଆ ସମର୍ପଣ କରାଯାଏ। ତାପରେ ରାତିରେ ପହୁଡ଼ ସମୟରେ ମଧ୍ୟ ବିଡ଼ିଆ ଠାକୁରଙ୍କର ରଖାଯାଏ, ରୂପା ପିଙ୍ଗଳରେ ରଖାଯାଏ। ପୂର୍ବରୁ ପୌଢ଼ ନୀତି ସମୟରେ ଭିତର ଗାହାଣୀ ଦେବଦାସୀ ଗୀତଗୋବିନ୍ଦ ଗାନ କରୁଥିବା ବେଳେ ଦେବର୍ଷି ନାରଦ ସେବା ଭାବେ ଜଣେ ବୀଣାକାର ସେବକ ବୀଣା ବାଦନ କରୁଥିଲେ ବୋଲି ଜଣାଯାଏ। ମହାପ୍ରଭୁଙ୍କ ସୁଖ ନିଦ୍ରାରେ ବ୍ୟାଘାତ ନ ହେବା ପାଇଁ ଜଣେ ତଳୁଷ ସେବକ ଗୁଡ଼ହାଣ୍ଡି ଯୋଗେ ଅସରପାମାନଙ୍କୁ ଧରୁଥିଲେ, କିନ୍ତୁ କାଳକ୍ରମେ ଏହିସବୁ ନୀତି ଅପସରିଗଲାଣି। ବର୍ଷର କେତେକ ଯାନିଯାତ୍ରା ସମେତ ନୀତି ବିଶୃଙ୍ଖଳା ଘଟିଲେ ପ୍ରଭୁଙ୍କର ଦିବା ପହୁଡ଼ ଓ ରାତ୍ରି ପହୁଡ଼ ହୋଇପାରେ ନାହିଁ। ଏହି ଦିନମାନଙ୍କରେ ସ୍ୱତନ୍ତ୍ର ପହୁଡ଼ ନୀତି କରାଯାଏ। ଦ୍ୱାର ବନ୍ଦ କରାଯାଇ ଶ୍ରୀବିଗ୍ରହମାନଙ୍କ ସମ୍ମୁଖରେ ଖଣ୍ଡୁଆ ଲାଗି କରାଯାଏ। ଏହାକୁ ଠିଆ ପହୁଡ଼ ବୋଲି କହନ୍ତି। ତେଣୁ ମହାପ୍ରଭୁ ଯେତେବେଳେ ଶୟନ କରିଥାନ୍ତି ତାଙ୍କର ବଡ଼ସିଂହାର ସମୟରେ ଗୋଟେ ସ୍ୱତନ୍ତ୍ର ଭୋଗ ଲାଗି କରାଯାଇଥାଏ, ଯେଉଁଟାକି ବଡ଼ସିଂହାର ଭୋଗ ବୋଲି କୁହାଯାଏ। କଦଳୀ ଭଜା, ପଖାଳ ମଧ୍ୟ ସେବନ କରିଥାନ୍ତି। ପିଠା ମଧ୍ୟ, ବିରି ପିଠା ମଧ୍ୟ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ, ଏବଂ ତା ସହିତ ପଇଡ଼ ଜଳ ମଧ୍ୟ ମହାପ୍ରଭୁଙ୍କୁ ତୃଷା ନିବାରଣ ନିମନ୍ତେ ଦିଆଯାଇଥାଏ, ଏବଂ ଖଟସେଜ ତଳେ ମଧ୍ୟ ଝରିରେ ଘଷା ଜଳ ମଧ୍ୟ ରଖାଯାଇଥାଏ। ତେଣୁ ଏହିଭଳି ଭାବରେ ମହାପ୍ରଭୁ ନିଦ୍ରା ଯାଇଥାନ୍ତି। ଶ୍ରୀଜୀଉମାନଙ୍କ ପହୁଡ଼ ନୀତି ସମ୍ପୂର୍ଣ୍ଣ ରାଜକୀୟ ଉପଚାରରେ କରାଯାଇଥାଏ। ସମୟଚକ୍ରରେ ଏଥିରେ କିଛିଟା ପରିବର୍ତ୍ତନ ଘଟିଥିଲେ ମଧ୍ୟ କିଛିଟା ଏବେ ବି ଅନୁସୃତ ହୋଇଆସୁଛି। ବଡ଼ସିଂହାର ବେଶ ପରେ ନିଦ୍ରା ଯାଆନ୍ତି କଳା ଠାକୁର। ଚଉରାଶୀ ମାଳା ନାନାଦି ପୁଷ୍ପରେ ସଜେଇ ହୋଇଥାନ୍ତି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।